ନ୍ୟୁଜରୁମ୍ ଲାଇଭକୁ ସ୍ୱାଗତ କରୁଛି। ମୁଁ ନିବେଦିତା ଦଶବନ୍ଧୁ। ଆଜି ଆମେ ଯାହା ଆଲୋଚନାର ବିଷୟବସ୍ତୁ ରଖିଛନ୍ତି ଯେ ନିଯୁକ୍ତି ସୃଷ୍ଟିରେ ସରକାର ବିଫଳ, ଆମକୁ ଚାକିରି ଦିଅ, ଏ ସ୍ୱର ହେଉଛି ରାଜ୍ୟର ସେଇ ଯୁବପିଢ଼ିଙ୍କର ଯେଉଁମାନେ ବର୍ତ୍ତମାନ ବେକାର ହୋଇ ବସିଛନ୍ତି, ଯେଉଁଥିପାଇଁ ଆଜିକାଲିର ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି। ତେବେ ପ୍ରଶ୍ନ ଆସୁଛି, କାହିଁକି ରାଜ୍ୟ ସରକାର ଏମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ କ'ଣ? ଆଜି ଯେଉଁଭଳି ଭାବେ ଯୁବପିଢ଼ିମାନେ ବେକାର ହୋଇ ଘରେ ବସିଛନ୍ତି, ଏଥିପାଇଁ ଦାୟୀ କାହାକୁ କରାଯାଇପାରେ? ତେବେ ସବୁଠୁ ବଡ଼ କଥା ହେଉଛି ରାଜ୍ୟରେ ଦିନକୁ ଦିନ ବେକାରୀ ସମସ୍ୟା ବଢ଼ୁଛି। ଏସବୁ ଭିତରେ 10 ବର୍ଷ କଥା ଯଦି ଆଲୋଚନାକୁ ନିଆଯାଏ, ତେବେ 10 ବର୍ଷରେ ରାଜ୍ୟରେ 1,32,38,667 ବେକାର ଯୁବକ ଯୁବତୀ ରହିଛନ୍ତି। ତେବେ ରାଜ୍ୟ ସରକାର କାହିଁକି ସେମାନଙ୍କୁ ନିଯୁକ୍ତି ସୃଷ୍ଟି କରିପାରୁନାହାନ୍ତି, କାହିଁକି ରାଜ୍ୟ ସରକାର ଏଥିପାଇଁ ବିଫଳ? ତେବେ ବୈଷୟିକ ଶିକ୍ଷାରୁ କାହିଁକି ଏମାନେ ମୁହଁ ଫେରାଉଛନ୍ତି, ଯାହା ସବୁଠୁ ବଡ଼ ପ୍ରଶ୍ନ। ତେବେ କେଉଁଠି ଅସୁବିଧା ରହିଯାଉଛି? ଯେତେବେଳେ ରାଜ୍ୟ ସରକାର ନିର୍ବାଚନ ସମୟରେ କହୁଛନ୍ତି ଯେ ସମସ୍ତଙ୍କୁ ନିଯୁକ୍ତି ଦିଆଯିବ, କିଭଳି ସମାଜ ମୁଖ୍ୟ ସ୍ରୋତରେ ସମସ୍ତେ ସାମିଲ ହେବେ, କିଭଳି ସମସ୍ତେ ଶିକ୍ଷିତ ହେବେ, ଆଜିକାଲିର ସମାଜରେ ଯେଭଳି କେଉଁମାନେ ଅଣଶିକ୍ଷିତ ନ ରହିଯିବେ, ଯେଉଁମାନେ ଶିକ୍ଷିତ ହେବେ ଆଗକୁ ଯିବେ, ସରକାର ସବୁବେଳେ ଚିନ୍ତା ପ୍ରକଟ କରନ୍ତି, କିନ୍ତୁ କେଉଁଠି ନା କେଉଁଠି ଏହା ବିଫଳ ହେବାର ଯାହା ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିପାଇଁ 10 ବର୍ଷ ଭିତରେ ଯଦି କହିବା କି ରାଜ୍ୟରେ 1,32,00,000 ପାଖାପାଖି 38,667 ଯେଉଁମାନେ ରହିଛନ୍ତି ବେକାର ଯୁବକ ଯୁବତୀ ରହିଛନ୍ତି, ଯେଉଁମାନଙ୍କୁ ନିଯୁକ୍ତି ଦେବାରେ ରାଜ୍ୟ ସରକାର ବିଫଳ ଅଛନ୍ତି। ଏବଂ ତେବେ ଯଦି କହିବା କି ବିଧାନସଭାରେ ଉତ୍ତର ଯେତେବେଳେ ରଖିଛନ୍ତି, ଖୋଦ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ରଖିଛନ୍ତି, ଏବଂ ଯାହା ସେ କହିଛନ୍ତି ଯେ କେଉଁଠି ନା କେଉଁଠି ପ୍ରକ୍ରିୟା ଚାଲିଛି ଯେ ନିଯୁକ୍ତି ସୃଷ୍ଟି କରିବାରେ ପ୍ରକୃତରେ ଅସୁବିଧା କେଉଁଠି, କାହିଁକିନା ଅନେକ ସମୟ ଦେଖିବାକୁ ମିଳିଥାଏ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥାନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ। ତେବେ ଅସୁବିଧା କେଉଁଠି ରହିଯାଉଛି? ଯେତେବେଳେ ରାଜ୍ୟରେ ଯେଉଁ କଳକାରଖାନା କଥା କହିବା, ପ୍ଲାଣ୍ଟ ଗୁଡ଼ିକ କଥା ରହିଛି, ତେବେ ଏଠାରେ ଅନେକ ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ ସରକାର ଏଥିରେ ବିଫଳ ହୋଇଛନ୍ତି, ଯେଉଁ ଯୁବକ ଯୁବତୀ ରହିଛନ୍ତି ସେମାନଙ୍କୁ ନିଯୁକ୍ତି ଦେବାରେ। ଏବଂ ଯେତେବେଳେ ନିର୍ବାଚନ ସମୟ ଆସେ, ସରକାରଙ୍କ ଗୋଟିଏ କଥା ଯେ ସମସ୍ତଙ୍କୁ ନିଯୁକ୍ତି ଦିଆଯିବ ଏବଂ ସମସ୍ତେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆଗକୁ ବଢ଼ିବେ ଏବଂ ଶିକ୍ଷିତ ସମାଜ ଗଠନ କରାଯାଇପାରିବ, କିନ୍ତୁ ବଡ଼ ପ୍ରଶ୍ନ ଯେ ସରକାର ଏଥିରେ କେତେ ସଫଳ ହୋଇଛନ୍ତି। ତେବେ ଆମ ସହିତ ଯୋଡ଼ି ହେଇଛନ୍ତି ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି, ଏବଂ ପ୍ରଥମ ପ୍ରଶ୍ନ ରହିବ ଯେ ବେକାରୀ ପାଇଁ ଦାୟୀ କିଏ? ତେବେ ଆମ ସହିତ ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ଯାହା ଆମେ ପ୍ରସଙ୍ଗ ରଖିଛନ୍ତି ଯେ ନିଯୁକ୍ତି ସୃଷ୍ଟି କରିବାରେ ରାଜ୍ୟ ସରକାର ବିଫଳ କାହିଁକି, ତେବେ ରାଜ୍ୟରେ ଯେଉଁ ବେକାରୀ ସମସ୍ୟା ଦେଖାଯାଉଛି, ତେବେ ଦାୟୀ କାହାକୁ କରାଯାଇପାରେ? ଶ୍ରୀଯୁକ୍ତ ସାହୁ, ବିଧାନସଭାର ଉତ୍ତର ଅନୁସାରେ ଯେ ଉତ୍ତର ରଖାଯାଇଥିଲା ଯେ ରାଜ୍ୟରେ ବର୍ତ୍ତମାନ 1,09,85,867 ଜଣ ଯୁବକ ଯୁବତୀ ନିଯୁକ୍ତି ଅପେକ୍ଷାରେ ଅଛନ୍ତି, କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ସମୁଦାୟ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ଏହାଠାରୁ ଯଥେଷ୍ଟ ଅଧିକ ରହିଛି। କେଉଁଠି ନା କେଉଁଠି ରାଜ୍ୟ ସରକାର ଭୁଲ ତଥ୍ୟ ଦେଉଛନ୍ତି ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି। ତେବେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ନିର୍ବାଚନ ସମୟ ଆସେ, ସରକାର ସବୁବେଳେ କୁହନ୍ତି ଯେ ଯୁବପିଢ଼ିଙ୍କୁ ନିଯୁକ୍ତି ଦିଆଯିବ, ସମାଜରେ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେବେ, ଏକ ଶିକ୍ଷିତ ସମାଜ ଗଠନ କରାଯିବ, କିନ୍ତୁ କେଉଁଠି ନା କେଉଁଠି ଯେ ଯେଉଁଭଳି ଭାବେ ଶିଳ୍ପଠାରୁ ଆରମ୍ଭ କରି ଖଣି ପର୍ଯ୍ୟନ୍ତ ଏବଂ ପର୍ଯ୍ୟଟନ, ସ୍ୱାସ୍ଥ୍ୟ ସେବା, ଶିକ୍ଷାନୁଷ୍ଠାନ ସବୁ କ୍ଷେତ୍ରରେ ପଦବୀ ଖାଲି ପଡ଼ିଛି, ସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟନ୍ତ ମଧ୍ୟ ସବୁ କ୍ଷେତ୍ରରେ ପଦବୀ ଖାଲି ପଡ଼ିଛି, କିନ୍ତୁ କାହିଁକି ସେ ପଦବୀ ଗୁଡ଼ିକୁ ପୂରଣ କରାଯାଉନି? ଏବଂ ଯେଉଁ ଯୁବପିଢ଼ିମାନଙ୍କୁ ସରକାର ପ୍ରଲୋଭନ ଦେଖାଉଛନ୍ତି ଯେ ସେମାନଙ୍କୁ ନିଯୁକ୍ତି ଦିଆଯିବ, କିନ୍ତୁ ଆଜି ଯେଉଁ 10 ବର୍ଷ ଭିତରେ ରାଜ୍ୟରେ ବର୍ତ୍ତମାନ ଯେଉଁ 1,32,38,667 ବେକାର ଯୁବକ ଯୁବତୀ ରହିଛନ୍ତି, ସେମାନେ କାହିଁକି ବେକାର ଘରେ ବସିଛନ୍ତି? କାହିଁକି ରାଜ୍ୟରେ ଯେଉଁ ରହିଛନ୍ତି ଯୁବକ ଯୁବତୀ ରହିଛନ୍ତି, ଯେଉଁ ଯୁବପିଢ଼ି ରହିଛନ୍ତି, କାହିଁକି ସେମାନେ ଦାଦନମୟ ହେଉଛନ୍ତି? ଆମ ସହିତ ପୁଣି ଥରେ ଯୋଡ଼ାଇଛନ୍ତି ଯିଏ ରହିଛନ୍ତି ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବି, ଏବଂ ଆମର ଯାହା ପ୍ରସଙ୍ଗ ରହିଛି ଯେ ରାଜ୍ୟରେ ନିଯୁକ୍ତି ସୃଷ୍ଟି କରିବାରେ ରାଜ୍ୟ ସରକାର ବିଫଳ କାହିଁକି, ଆପଣଙ୍କ ପ୍ରଶ୍ନ ରହିବ ଯେ ବେକାରୀ ପାଇଁ ପ୍ରକୃତରେ ଦାୟୀ କାହାକୁ କରାଯାଇପାରେ? ମୋ ପ୍ରଶ୍ନଟା, ମୋ ଉତ୍ତରଟା ଟିକେ ଶୁଣନ୍ତୁ। ଯେ ବେକାରୀ ସମସ୍ୟା ଓଡ଼ିଶାରେ ଉତ୍କଟ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ, ଏବଂ ଆମେ ଯଦି ଯିବା ଯେ କ'ଣ ସେଥିପାଇଁ ରେସ୍ପନ୍ସିବିଲିଟି କାହାର,
କିଏ ସେଇ କାର୍ଯ୍ୟକୁ ଠିକ୍ ଭାବରେ ତୁଲେଇ ନାହାନ୍ତି ବା କ'ଣ ପାଇଁ ବେକାରୀ ସମସ୍ୟା ଏତେ ଉତ୍କଟ ହେଇଛି। ମୁଁ ଆପଣଙ୍କୁ କହିରଖେ ଯେ ହିଷ୍ଟୋରିକାଲି ଓଡ଼ିଶାରେ ଯେହେତୁ ଅପରଚ୍ୟୁନିଟି କମ୍, ସେଥିପାଇଁ ଆମେ ଟାଇମ୍ ଆଣ୍ଡ ଏଗେନ୍ ଦେଖୁଛୁ ଯେ ଶିକ୍ଷିତ ଯୁବକ, ଶିକ୍ଷିତ ବେକାର ସଂଖ୍ୟା ବଢ଼ୁଛି ଏବଂ ଲୋକମାନେ ତାଙ୍କର ଯେଉଁ ଅନୁସାରେ ରାଜ୍ୟରେ ଚାକିରି ପାଇବା କଥା ସେଇଟା ପାଉନାହାନ୍ତି ଏବଂ ଯେଉଁଥିପାଇଁ ସେମାନେ ଦାଦନ ଶ୍ରମିକ ହିସାବରେ ବା ମାଇଗ୍ରେଣ୍ଟ ୱାର୍କର ହିସାବରେ ବା ଶିକ୍ଷିତ ଯୁବକ ହିସାବରେ ଅନ୍ୟ ରାଜ୍ୟରେ ଚାକିରି ପାଇଁ ଯାଉଛନ୍ତି। ଏବଂ ଆପଣ ଯଦି ଦେଖିବେ ଯେଉଁଟାର କୋଭିଡ୍ ସମୟରେ ତା'ର ପ୍ରକୃତ ଚିତ୍ର ସାମ୍ନାକୁ ଆସିଥିଲା ଯେ ଲକ୍ଷ ଲକ୍ଷ ବେକା ଲକ୍ଷ ଲକ୍ଷ ଦାଦନ ଶ୍ରମିକ ଅନ୍ୟ ରାଜ୍ୟରୁ ଯେଉଁମାନେ ସେଠି କାମ କରିବା ସତ୍ତ୍ୱେ ମଧ୍ୟ ଏଭଳି କମ୍ଫର୍ଟେବଲ୍ ପରିସ୍ଥିତିରେ ନାହାନ୍ତି, ଯେଉଁମାନଙ୍କୁ ବାଧ୍ୟ ହୋଇକି ତାଙ୍କ ଘରକୁ ଫେରିବାକୁ ପଡ଼ିଲା ଏବଂ ସେଠି ପରିସ୍ଥିତି ଏଭଳି ଜଟିଳ ଥିଲା ଯେ ସେଇ ସ୍ଥାନରେ ରହିପାରିଲେନି କୋଭିଡ୍ ସମୟରେ, କାରଣ ତା ଫ୍ୟାସିଲିଟି ଏତେ ଖରାପ, ଗୋଟେ ଗୋଟେ ରୁମ୍ରେ ସିଫ୍ଟ ୱାଇଜ୍ ଲୋକମାନେ ରହୁଛନ୍ତି, ଯେଉଁଟାକି ଗୁଜୁରାଟର ଗୋଟେ ଚିତ୍ର ଥିଲା। ତେଣୁ ସେଇ ଅନୁସାରେ ମୁଁ କହିବି ଯେ ଓଡ଼ିଶା ପ୍ରାଇମେରିଲି ଗୋଟେ ଏଗ୍ରିକଲଚରାଲ ଷ୍ଟେଟ୍ ଏବଂ ଏଗ୍ରିକଲଚରାଲ ଷ୍ଟେଟ୍ ହିସାବରେ ଏଗ୍ରିକଲଚର ଗୋଟେ ସାଚୁରେସନ୍ ପଏଣ୍ଟ ଅଛି ଏବଂ ଆମର ଯେଉଁ ଏଗ୍ରିକଲଚର ଯେହେତୁ ଭାଲ୍ୟୁ ଆଡ଼ିସନ୍ ନୁହେଁ, ତେଣୁ ଶିକ୍ଷିତ ଯୁବକମାନେ ନା ସେ ଦିଗକୁ ଆଗଉଛନ୍ତି ନା ସେମାନେ କୃଷି ଉପରେ ଡିପେଣ୍ଡ କରିପାରିବେ, ସେଥିପାଇଁ ତାଙ୍କୁ ଦରକାର MSME, ଷ୍ଟାର୍ଟଅପ୍, ଟୁରିଜିମ୍, ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି, ଫୁଡ଼ ପ୍ରୋସେସିଂ ଇଣ୍ଡଷ୍ଟ୍ରି, ସେଲ୍ଫ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି। ଏହିସବୁ ଜିନିଷ ଯଦି ତାଙ୍କ ପାଖରେ ରହିବ ତେବେ ସେମାନେ ଶିକ୍ଷିତ ହିସାବରେ ସେହି ଦିଗକୁ ମୁହିଁ ପାରିବେ। କିନ୍ତୁ ଅନଫର୍ଚୁନେଟଲି ଆମ ଷ୍ଟେଟ୍ରେ MSMEର ଅବସ୍ଥା ଖରାପ, ଷ୍ଟାର୍ଟଅପ୍ ସେଭଳି କିଛି ଆଗେଇନି ଯେତିକି ଆଗେଇବା କଥା ଏମ୍ପ୍ଲୟମେଣ୍ଟ ଦୃଷ୍ଟିରୁ। ଆମର ଟୁରିଜିମ୍ ପୋଟେନ୍ସିଆଲ ଥାଇ ମଧ୍ୟ ଆମେ ଏପର୍ଯ୍ୟନ୍ତ ଟୁରିଜିମ୍କୁ ଗୋଟେ ମେଜର୍ ଏମ୍ପ୍ଲୟମେଣ୍ଟ ସେକ୍ଟର ହିସାବରେ ରଖିପାରିନାହାନ୍ତି ଏବଂ ଯେଉଁ ହୋଟେଲ ଇଣ୍ଡଷ୍ଟ୍ରି ଯେଉଁଟାକି କୋଭିଡ଼ ସମୟରେ ମ୍ୟାକ୍ସିମମ୍ ଆଫେକ୍ଟ ହେଇଛି, ସେ ଆମର ସେଭଳି ଯଦିଓ ଆମର ଲଙ୍ଗ କୋଷ୍ଟ ଲାଇନ୍ ଅଛି, ଆମର ହେରିଟେଜ୍ ଅଛି, ଆମର ଫରେଷ୍ଟ ରିସୋର୍ସେସ୍ ଅଛି, କିନ୍ତୁ ଆମେ ଟୁରିଜିମ୍ ଏଣ୍ଡ ଟ୍ରାଭେଲ୍କୁ ସେଭଳି ଗୋଟେ ମେନ୍ ଷ୍ଟେ ଦେଇପାରିନାହାନ୍ତି ଯେଉଁଟା ରାଜସ୍ଥାନ ହଉ ବା କେରଳ ହଉ ତାକୁ କ୍ୟାପିଟାଲାଇଜ୍ କରିପାରିଛନ୍ତି। ତେଣୁ ଯେହେତୁ ଏଇ ପରିସ୍ଥିତି ଆସିଛି, ତେଣୁ ଆମର ଯେଉଁମାନେ ଶିକ୍ଷିତ ହୁଅନ୍ତୁ ବା କୁଶଳୀ ହୁଅନ୍ତୁ ବା ଅଣକୁଶଳୀ ହୁଅନ୍ତୁ, ସେ ସମସ୍ତେ ଅନ୍ୟ ରାଜ୍ୟ ମୁହାଁ ହେଉଛନ୍ତି ଏବଂ ସେଇଥିପାଇଁ ଲକ୍ଷ ଲକ୍ଷ ଲୋକ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ, ଆପଣ ଯେଉଁ ରାଜ୍ୟକୁ ଯିବେ ସେଠି ବେସିକ୍ ୱାର୍କିଂ କାଟେଗୋରି ହିସାବରେ ଆପଣ କଲିକତା ଯାଆନ୍ତୁ ସେଠି ଗୋଟେ କାଟେଗୋରି। ଆପଣ ଯେଉଁଭଳି ଭାବେ କହୁଥିଲେ ଯେ କୋଭିଡ୍ ସମୟରେ ଆମେ ଜାଣିଛନ୍ତି ଯେ ଲକ୍ଷ ଲକ୍ଷ ଦାଦନ ଅର୍ଥାତ୍ ବାହାର ରାଜ୍ୟରେ ସେମାନେ କାମ କରୁଥିଲେ, ଘରକୁ ଫେରିଲେ, ତେବେ କାହିଁକି ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି? ଆପଣ ଯାହା କହୁଥିଲେ ଯେ ଯେଉଁ ବ୍ୟବସ୍ଥା ସରକାର କରୁଛନ୍ତି, ଯେଉଁ ନିଯୁକ୍ତି କଥା କୁହାଯାଉଛି ଯେ ସରକାର ତ ନିର୍ବାଚନ ସମୟରେ ଅନେକ ସୁନେଲି ସ୍ୱପ୍ନ ଦେଖାଇଥାନ୍ତି ଯେ ନିଯୁକ୍ତି ଦିଆଯିବ, କିନ୍ତୁ ବିଫଳ କାହିଁକି ହେଉଛନ୍ତି ସରକାର? ଆମେ ଦେଖିବା ଯେ ପ୍ରଥମେ ଆପଣ ଯଦି ବଜେଟ୍କୁ ଦେଖିବେ, ଆପଣ ଦେଖିବେ ଯେ ଗୋଟେ ଫୋକସ୍ ଆମ ଦେଶରେ ବା ରାଜ୍ୟରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଅନଏମ୍ପ୍ଲୟମେଣ୍ଟ ଏବଂ ଅନଏମ୍ପ୍ଲୟମେଣ୍ଟକୁ ସୁଧାରିବା ପାଇଁ ବୋଧହୁଏ ଆମେ ଯେତିକି ଆମର ଇନଭେଷ୍ଟମେଣ୍ଟ ଦରକାର, ଯେଉଁ କାଟେଗୋରି ଅଫ୍ ଇନଭେଷ୍ଟମେଣ୍ଟ ଦରକାର, ସେଇଟା ଆମେ କରିପାରୁନାହାନ୍ତି। ଦ୍ୱିତୀୟ କଥା ହେଲା ବ୍ୟବସାୟକୁ ଯେତିକି ପ୍ରୋତ୍ସାହନ ଦେବା କଥା ଆମେ ସେତିକି ପ୍ରୋତ୍ସାହନ ଆମେ ଦେଇପାରୁନେ ଏବଂ ଆମର ଯେହେତୁ ଇଜ୍ ଅଫ୍ ଡୁଇଂ ବିଜନେସ୍ ବା ବ୍ୟବସାୟକୁ କେତେ ଆମେ ଆଗକୁ ନେଇପାରିବା, ଯଦି ବ୍ୟବସାୟିକ ଗ୍ରୋଥ୍ ଆସିବ, ମ୍ୟାନୁଫ୍ୟାକ୍ଚରିଂ ଗ୍ରୋଥ୍ ଆସିବ ଏବଂ ଆମର ଯେଉଁ ମେଟାଲ ପ୍ରସ୍ପେକ୍ଟ ଅଛି ତାକୁ ଆମେ ଯଦି ବେସିକ୍ ଇଣ୍ଡଷ୍ଟ୍ରିରୁ ଇଞ୍ଜିନିୟରିଂ ବା ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ଯାଇପାରିବା, ମୁଁ ଭାବୁଛି ଆମେ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଅଧିକ ଶକ୍ତିଶାଳୀ ହେବା, ଅଧିକ ଅପରଚ୍ୟୁନିଟି ଆମେ କ୍ରିଏଟ୍ କରିପାରିବା। କିନ୍ତୁ ଆମର ଯେଉଁ ଇଣ୍ଡଷ୍ଟ୍ରିର ପ୍ୟାଟର୍ନ, ଆମର ଇନଭେଷ୍ଟମେଣ୍ଟ ୱାଇଜ୍ ଆପଣ ଯଦି ଦେଖିବେ, ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ନାଲକୋ ଅଛି, ଅନେକ ଗୁଡ଼ିଏ ପାୱାର ପ୍ଲାଣ୍ଟ ଅଛି, ଅନେକ ଗୁଡ଼ିଏ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ହେଇଛି, କିନ୍ତୁ ସେମାନେ ଏମ୍ପ୍ଲୟମେଣ୍ଟ ଜେନେରେଟିଂ ସେଭଳି
କ୍ୟାପିଟାଲ ତୁଳନାରେ ଏମ୍ପ୍ଲୟମେଣ୍ଟ ଜେନେରେସନ ସେତିକି କରିପାରିନଥାନ୍ତି। ସେଥିପାଇଁ ଆମର ଯେଉଁ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଆମେ ଯେଉଁ ପ୍ରଡକ୍ଟ ତିଆରି କରୁଛୁ ଆମେ ଅନ୍ୟ ଇଣ୍ଡଷ୍ଟ୍ରିକୁ ଦେଉଛୁ ରାଜ୍ୟ ବାହାରେ, ଏବଂ ସେମାନେ ସେଇ ତାକୁ ନେଇ ଅନ୍ୟ ଭାଲ୍ୟୁ ଆଡ଼ିସନ୍ କରୁଛନ୍ତି, ଯେଉଁଥିରେ ସେ ଷ୍ଟେଟ୍ର ଲୋକମାନେ ବେନିଫିଟ୍ ପାଉଛନ୍ତି। ଏବଂ ସେମାନେ କାହିଁକି ଓଡ଼ିଶାରେ କରିନାହାନ୍ତି, ପ୍ରଥମ କଥା ହେଲା ସେଭଳି ପ୍ରୋତ୍ସାହନ ଆଗରୁ ଦିଆଯାଇନଥିଲା। ଯଦିଓ ରାଜ୍ୟ ସରକାର ଗତ କିଛି ବର୍ଷ ହେଲା କିଛି ପ୍ରୋତ୍ସାହନ ଦେଉଛନ୍ତି, ମେକ୍ ଇନ୍ ଓଡ଼ିଶା କୁହନ୍ତୁ ବା ଅନ୍ୟାନ୍ୟ କନକ୍ଲେଭ୍ କରୁଛନ୍ତି, ମାର୍କେଟିଂ କରୁଛନ୍ତି, କିନ୍ତୁ ତା'ର ଫଳ ଏପର୍ଯ୍ୟନ୍ତ ଆସିପାରିନାହିଁ। ଏବଂ ଆମର ଯେତିକି ପୋଟେନ୍ସିଆଲ ଅଛି, ଆମର ଯେହେତୁ ଗୋଟେ ଭଲ ଲେବର ଫୋର୍ସ ଅଛନ୍ତି, ଆମର ଡେମୋଗ୍ରାଫିକ୍ ଡିଭିଡେଣ୍ଡ ମଧ୍ୟ ଷ୍ଟ୍ରଙ୍ଗ ଅଛି, ଆମ ଲୋକମାନେ କାମ କରିପାରିବେ। ସରକାର ପ୍ରକୃତରେ ନିଯୁକ୍ତି ଦେଉଥାନ୍ତେ ତେବେ ଦଶ ବର୍ଷରେ ରାଜ୍ୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଗ୍ରାଫ ସାମ୍ନାକୁ ଆସୁଛି, ଯେ 1,38,67 ବେକାର ଯୁବକ ଯୁବତୀ ରହିଛନ୍ତି, ଏ ଚିତ୍ର ହୁଏତ ସାମ୍ନାକୁ ଆସୁନଥାନ୍ତା। ତେବେ ସୁଯୁକ୍ତ ସାହୁ, ଆପଣ ଯେଭଳି ଭାବେ କହୁଥିଲେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କଥା କୁହାଯାଉ, ଯେଉଁ ପ୍ଲାଣ୍ଟ ଗୁଡ଼ିକ ରହିଛି ସେଠାରେ ମଧ୍ୟ ନିଯୁକ୍ତି ସୃଷ୍ଟି କରାଯାଇପାରନ୍ତା। ଏବଂ ଏକଥା ମଧ୍ୟ କହି ରଖିବାକୁ ଚାହିଁବି ଯେ ଚୌଦ୍ୱାରେ ଯେଉଁ OTM ରହିଛି ତାହା ମଧ୍ୟ ବନ୍ଦ ହୋଇଗଲାଣି। ଏସବୁ ଭିତରେ ଗଞ୍ଜାମର ଟାଇଟେରିୟମ ଯେଉଁ ରହିଛି, ପ୍ଲାଣ୍ଟଟି ରହିଛି, ତା ମଧ୍ୟ ରୁଗ୍ଣ ଅବସ୍ଥାରେ ପଡ଼ିଛି। ସରକାର ଯେଉଁ ରାଜ୍ୟରେ ଯେଉଁ ପ୍ଲାଣ୍ଟ ଗୁଡ଼ିକ ରହିଛି ତାକୁ ଯଦି ନଜରକୁ ଆଣନ୍ତେ ସେଠାରେ ମଧ୍ୟ ନିଯୁକ୍ତି ସୃଷ୍ଟି ହୋଇପାରନ୍ତା। ଶ୍ରୀଯୁକ୍ତ ସାହୁ, ଆପଣ ଯଦି ଦେଖିବେ ଯେ ହିଷ୍ଟୋରିକାଲି ଆମ ପାଖରେ ବି ଟେକ୍ସଟାଇଲ ମିଲ୍ ଥିଲା, ସୁଗର ମିଲ୍ ଥିଲା, ଆମର ଯେଉଁ ଆପଣ କହିଲେ OTM ସେ ମଧ୍ୟ ଥିଲା, ଏବଂ ଅନେକ ଗୁଡ଼ିଏ ଯୋଜନା ଯେଉଁଟାକି ଆମେ ଶୁଣିବାକୁ ପାଉଛୁ ଯେ ଟେକ୍ସଟାଇଲ ପାର୍କ ହେବା କଥା ବା ଆଲୁମିନିୟମ ପାର୍କ ହେବା କଥା, ଯେଉଁଥିରେ ମୁଁ ଆପଣଙ୍କୁ ପୁଣି ଥରେ କହି ରଖେ ଯେ ଆମର ଯେଉଁ ବେସିକ୍ ଇଣ୍ଡଷ୍ଟ୍ରି ଅଛି, ପାୱାର ପ୍ଲାଣ୍ଟ ବା ଷ୍ଟିଲ୍ ପ୍ଲାଣ୍ଟ, ଦେ ଆର୍ ନଟ୍ ଏମ୍ପ୍ଲୟମେଣ୍ଟ ଜେନେରେଟିଂ ଇଣ୍ଡଷ୍ଟ୍ରି। ସେମାନେ ହୁଏତ କିଛି ସାଇଡ୍ ଇଣ୍ଡଷ୍ଟ୍ରି, ଲଜିଷ୍ଟିକ୍ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିଥାଇପାରନ୍ତି, କିନ୍ତୁ ସେମାନେ ହଜାର ହଜାର ଲୋକଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି କରିପାରିନାହାନ୍ତି, କାରଣ ତାଙ୍କର ନେଚର ସେଇଟା ନୁହେଁ। କିନ୍ତୁ ଆମର ଯେଉଁ ପ୍ରକାର ଆପଣ ଦେଖନ୍ତୁ, ଗୁରଗାଓଁରେ ଦେଖନ୍ତୁ, ଗୋଟିଏ ମାରୁତି ଇଣ୍ଡଷ୍ଟ୍ରି ଯେତିକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବ, ଆମର 5 ଷ୍ଟିଲ୍ ପ୍ଲାଣ୍ଟ ସେତିକି ଇଣ୍ଡଷ୍ଟ୍ରି ସେତିକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବନି। ଦ୍ୱିତୀୟ ହେଲା ଯେ ରୁଗ୍ନ MSME ଯେଉଁ ଗୁଡ଼ିକ ଅଛି ଆମେ ତାକୁ ରିଭାଇଭ୍ କରିପାରୁନେ ବା ଏଭଳି ପ୍ରୋତ୍ସାହନ ଦେଇପାରୁନେ ଯେଉଁଥିରେ ଏଇ MSME ଆମ ପଲିସି ଦ୍ୱାରା ଯେ ଏଇ MSME ମାନେ ଷ୍ଟ୍ରଙ୍ଗ ହୋଇପାରିବେ। ଏବଂ ସେମାନେ ଯେଉଁଟାକି ଆପଣ ମଧ୍ୟ ଜାଣିଥିବେ ଯେ MSME ହେଉଛି ଗୋଟେ ଲାର୍ଜ ଏମ୍ପ୍ଲୟମେଣ୍ଟ ଜେନେରେଟର, ଏବଂ କ୍ୟାପିଟାଲ ଆମର ଗୋଟେ କ୍ୟାପିଟାଲ ଷ୍ଟାର୍ଭିଂ ଷ୍ଟେଟ, ଯେଉଁଥିରେ କମ୍ କ୍ୟାପିଟାଲରେ ବେଶୀ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହୋଇପାରିବ। ବାକି ରହିଲା ଆମର ଯେଉଁ ପୁରୁଣା ଇଣ୍ଡଷ୍ଟ୍ରି ସବୁ ଥିଲା ଯେଉଁଟାକି ସମୟକ୍ରମେ ରୁଗ୍ନ ହୋଇଯାଇଛି ଏବଂ ବନ୍ଦ ମଧ୍ୟ ହୋଇଯାଇଛି, ଆମର ଯେଉଁ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ସବୁ ଥିଲା, ସ୍ପିନିଂ ମିଲ୍ ଥିଲା, ପାୱାର ଲୁମ୍ ଥିଲା, ସେ ସବୁଗୁଡ଼ିକ ସମୟକ୍ରମେ ବନ୍ଦ ହୋଇଯାଇଛି। ଏବଂ ସରକାରଙ୍କ ପାଖରେ ତାକୁ ରିଭାଇଭ୍ କରିବା ବା ତା'ର ସବଷ୍ଟିଚ୍ୟୁଟ୍ କରିବା, ସେଥିପାଇଁ ସେଭଳି କିଛି ଯୋଜନା ନାହିଁ, ବା ଯେଉଁ ଯୋଜନା ବି ଅଛି ସେଟା ଫଳପ୍ରଦ ହୋଇପାରିନି। ଏବଂ ସେମାନେ ଗୋଟେ କଣ୍ଟିନ୍ୟୁଅସ୍ ଏଫର୍ଟ ଯେଉଁଟାକି ପିସ୍ ମିଲ୍ରେ ଏଭଳି ଗୋଟେ ବଡ଼ ସମସ୍ୟାକୁ ସମାଧାନ ଆମେ କରିପାରିବା ନାହିଁ, ଏବଂ ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଆମକୁ ଗୋଟେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ, ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ, କନେକ୍ଟ କରିବାକୁ ପଡ଼ିବ ଆମର ଫ୍ରମ୍ ଏଜୁକେସନ୍ ଟୁ ଇଣ୍ଡଷ୍ଟ୍ରି ଭାୟା ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଆମେ ତାକୁ ଦେଖିବାକୁ ପଡ଼ିବ, ଯେଉଁଟାକି ଆମେ ଏପର୍ଯ୍ୟନ୍ତ କରିପାରିନାହୁଁ। ଏବଂ ଯାହା ଉପରେ ଆମର ଇକୋନୋମି ଡିପେକ୍ଷିତ ଯୁବକମାନଙ୍କୁ ପ୍ରୋତ୍ସାହନ ଦେଇପାରିବନି ଏଗ୍ରିକଲଚର କରିବା ପାଇଁ, କେଉଁଠି 1-2% କିଛି ଯାଇପାରନ୍ତି। ଏବଂ ଯେଉଁ ଫିଗର ଆପଣ କହିଲେ ଯେ ଗତ 10 ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ ଏବଂ ତାର ଡିସ୍ପୋଜାଲ, ଆପଣ ଯଦି ରେସିଓ ଦେଖିବେ, ଅନେକ ଯୁବକ ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥ୍ରୁରେ ତାର ଡିସ୍ପୋଜାଲ ବହୁତ କମ୍ ଅଛି। ତେବେ ମୁଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଜିକା ଦିନରେ ଗୋଟେ ଭଲ ମୋଡ୍ ନୁହେଁ, ସେଟା ଗୋଟେ ପୁରୁଣା କାଳରେ ଯେତେବେଳେ ଡିଜିଟାଲ ମୋଡ୍ ନଥିଲା ବା ଅନ୍ୟ ସ୍କୋପ୍ ନଥିଲା, ପ୍ରାଇଭେଟ ଏମ୍ପ୍ଲୟମେଣ୍ଟ ବିଶେଷ ନଥିଲା, ସେଇଟା ମେନ୍ ଷ୍ଟେ ଥିଲା ଲୋକଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। କିନ୍ତୁ ଆଜିକା ଦିନରେ ଆପଣ ଯଦି ଦେଖିବେ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ଜେନେରେସନ ସବୁଠୁ କମ୍ ହେଉଛି, କିନ୍ତୁ ଆମର ଯେଉଁ ପ୍ରକାର ବୈଷୟିକ ଶିକ୍ଷାର ବିକାଶ ଘଟିଥିଲା ସେଇଟା ବର୍ତ୍ତମାନ ଆମେ ତାର କ୍ୟାପିଟାଲାଇଜ କରିପାରୁ ନାହାନ୍ତି। ଏବଂ ସେଥିପାଇଁ ଆପଣ ଆମର ଇଞ୍ଜିନିୟରିଂ ସିଟ୍ ଖାଲି ପଡ଼ୁଛି, ଏବଂ
ଅନେକ ଗୁଡ଼ିଏ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ମଧ୍ୟ ହେଇଯାଇଛି। ସାହୁ କେବଳ ଇଞ୍ଜିନିୟରିଂ କଥା କହିବାନି, ସବୁ କ୍ଷେତ୍ରରେ ପଦବୀ ଖାଲି ପଡିଛି। ଶିକ୍ଷା କ୍ଷେତ୍ର କହିବା, ବାଣିଜ୍ୟ କ୍ଷେତ୍ର କହିବା, ବିଭିନ୍ନ କ୍ଷେତ୍ରରେ ପଦବୀ ଖାଲି ପଡିଛି, କିନ୍ତୁ ରାଜ୍ୟ ସରକାର ନିଯୁକ୍ତି ସୃଷ୍ଟି କରିପାରୁନାହାନ୍ତି, ଯାହାଫଳରେ ବେକାର ଯୁବକ ଯୁବତୀ ଘରେ ବସିଛନ୍ତି, ଯୁବକ ଯୁବତୀ ମାନେ ପଥଭ୍ରଷ୍ଟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ି ହେଇଥିଲେ, ରାଜୀବ ସାହୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ, ଅନେକ ତଥ୍ୟ ମଧ୍ୟ ରଖୁଥିଲେ ଆମ ସହିତ ଯୋଡ଼ିଛନ୍ତି। ପ୍ରଭାସ ମିଶ୍ର ଅର୍ଥନୀତିଜ୍ଞ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି, ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେଭଳି ଭାବେ ଯେଉଁ ନିଯୁକ୍ତିର କଥା ରାଜ୍ୟ ସରକାର ଡିଣ୍ଡିମ ପିଟନ୍ତି, ଅନେକ ସୁନେଲି ସ୍ୱପ୍ନ ଦେଖାଇଥାନ୍ତି ରାଜ୍ୟବାସୀଙ୍କୁ ନିର୍ବାଚନ ସମୟରେ, ତେବେ କାହିଁକି ରାଜ୍ୟ ସରକାର ନିଯୁକ୍ତି ସୃଷ୍ଟି କରିବାରେ ବିଫଳ, କୋଉଠି ଲାକୁନା ରହିଯାଉଛି? ଆପଣଙ୍କୁ କ'ଣ ଲାଗୁଛି ଯେ ଯେତେବେଳେ ସରକାର କହୁଛନ୍ତି ଯେ ସମସ୍ତଙ୍କୁ ନିଯୁକ୍ତି ଦିଆଯିବ, ପ୍ରତ୍ୟେକ ଯୁବପିଢ଼ି ଆଗକୁ ଯିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, କିନ୍ତୁ କାହିଁକି ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି, କାହିଁକି ଘରେ ବେକାର ବସିଛନ୍ତି? କାହିଁକି ବେକାର ସମସ୍ୟା ରହିଛି କହିଲେ ଅନେକ ଗୁଡିଏ ସମସ୍ୟା ରହିଛି, କିନ୍ତୁ ଆମେ ଯୋଉଟା ଇକୋନୋମିକ ସର୍ଭେରେ ଯୋଉ ତଥ୍ୟଟା ଦେଇଛନ୍ତି ଯେ 2017ରେ ସେମାନଙ୍କର ଥିଲା 9.59 ଲକ୍ଷ ଯୁବବର୍ଗ ବେକାର ଥିଲେ, 2019ରେ ସେଟା ମାତ୍ର ଖସିଗଲା 9.49 ଲକ୍ଷ। ତା ମାନେ 10,000 ଯୁବକଙ୍କୁ ମାତ୍ର ଚାକିରି ଦିଆଯାଇଛି ଦୀର୍ଘ 2 ବର୍ଷ ଭିତରେ। ଆଚ୍ଛା, ଏଇଟା ଇକୋନୋମିକ ସର୍ଭେ କହୁଛି, କିନ୍ତୁ ଏଇ ଯୋଉ ତଥ୍ୟଟା ଆମର କହୁଛି ଏଇଟା ହଉଛି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ତଥ୍ୟ। ଦେଖନ୍ତୁ, ଯୋଉ ବେକାରୀ ଯୋଉ ଚାକିରିଟା 2ଟା ସୋର୍ସରୁ ଗୋଟେ ମିଳିଥାଏ, ଗୋଟେ ହଉଛି ସରକାରୀ ସୋର୍ସରୁ, ଗୋଟେ ହଉଛି ବେସରକାରୀ ସୋର୍ସରୁ। ଯଦି ସରକାରୀ ଦେଖିବା ଯେ 1999 ମସିହା ଯେତେବେଳେ ଆମ ସ୍ଥିତି ଖରାପ ଥିଲା ରାଜ୍ୟର, ସେତେବେଳେ ଆମର କୌଣସି ଆପଏଣ୍ଟମେଣ୍ଟ ହଉନଥିଲା। ଏବେ ଆପଣଙ୍କୁ ଦେଖିବେ ଯେ ଆପଏଣ୍ଟମେଣ୍ଟ ହେଇକିରି ମଧ୍ୟ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଶିକ୍ଷା ଡିପାର୍ଟମେଣ୍ଟ, ମୁଁ କହୁଛି ସରକାରୀ ଚାକିରି ଭିତରେ ଶିକ୍ଷା ବିଭାଗରେ 12% ଭ୍ୟାକେନ୍ସି, ଆପଣଙ୍କ ଏଗ୍ରିକଲଚର ଡିପାର୍ଟମେଣ୍ଟରେ 30% ଭ୍ୟାକେନ୍ସି, ହେଲ୍ଥ ଡିପାର୍ଟମେଣ୍ଟରେ ଆପଣଙ୍କ 28% ଭ୍ୟାକେନ୍ସି। ତେଣୁ ଆପଣ ଯଦି FRBM ର ଯୋଉ ବହି ଅଛି, ମାନେ ସରକାର ସେ ତଥ୍ୟ ମଧ୍ୟ ଦଉଛନ୍ତି। ତେଣୁ ମୋର କହିବା କଥା ଯେ ସରକାରଙ୍କର ଆର୍ଥିକ ସ୍ଥିତି ଭଲ ଥିଲେ ମଧ୍ୟ ସିଏ ତାଙ୍କର ମଧ୍ୟ ତାଙ୍କର ମାନେ ସରକାରୀ କ୍ଷେତ୍ରରେ ଚାକିରି ଦେବାକୁ ଯୁବବର୍ଗକୁ ସେମାନେ ପଛଉଛନ୍ତି, ଅନେକ ସମୟରେ କଣ୍ଟ୍ରାକ୍ଚୁଆଲ ଚାକିରି ଦେଉଛନ୍ତି, ଯେଉଁଥିପାଇଁ ପୁଣି ତାଙ୍କୁ କାଢି ନେଇଯାଉଛନ୍ତି, ଆନ୍ଦୋଳନ ଚାଲିଛି, ଏସବୁ ଆମର ଗୋଟେ ଚିରାଚରିତ ଅଭ୍ୟାସରେ ପରିଣତ ହେଇଗଲାଣି। ତେଣୁ ସରକାରୀ କ୍ଷେତ୍ରରେ ତ ଭ୍ୟାକେନ୍ସି ରହିଛି, ଯୋଉଟା ସରକାର ହିଁ ଦାୟୀ, ଆଉ ଏଥିରେ କୌଣସି ରାଜ୍ୟ ସରକାର ହିଁ ଦାୟୀ ସେଥିରେ। ଇକୋନୋମିକ ସର୍ଭେ କଥା କହୁଥିଲେ, ମୁଁ ଆପଣଙ୍କୁ କିଛି ତଥ୍ୟ ଦେବାକୁ ଚାହିଁବି। 10 ବର୍ଷ କଥା ଯଦି ଆଲୋଚନାକୁ ନିଆଯାଏ, ତେବେ 10 ବର୍ଷ ଭିତରେ ରାଜ୍ୟରେ ପାଖାପାଖି 1,32,38,067 ବେକାର ଯୁବକ ଯୁବତୀ ରହିଛନ୍ତି। ତେଣୁ ପ୍ରକୃତରେ ଯେତେବେଳେ ଆପଣ କହୁଛନ୍ତି ଯେ ନିଯୁକ୍ତିର ମାନେ ନୁହେଁ ଯେ କେବଳ ସରକାରୀ କ୍ଷେତ୍ରରେ ନିଯୁକ୍ତି ଦେବା, କାହିଁକିନା ଯଦି ସରକାରୀ କ୍ଷେତ୍ର କଥା କୁହାଯାଏ, ସ୍ୱାସ୍ଥ୍ୟ କ୍ଷେତ୍ର କଥା କହିବା, ଶିକ୍ଷାନୁଷ୍ଠାନ, ବିଭିନ୍ନ ଜାଗାରେ ନିଯୁକ୍ତିର ଅଭାବ ରହିଛି ଏବଂ ଖାଲି ପଡ଼ିଛି ପଦବୀ, କିନ୍ତୁ ତାକୁ ପୂରଣ କରାଯାଉନି। ତେବେ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯେଉଁ ପ୍ଲାଣ୍ଟ ଗୁଡ଼ିକ ଖାଲି ପଡ଼ିଛି, ଯେଉଁଗୁଡ଼ା ରୁଗ୍ଣ ଅବସ୍ଥାରେ ରହିଛି, ତା ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି, ସେଠାରେ ମଧ୍ୟ ନିଯୁକ୍ତି ସୃଷ୍ଟି କରାଯାଇପାରେ। ଶ୍ରୀଯୁକ୍ତ ମିଶ୍ର, ହଁ, ଆମେ ସରକାର କଥା ମୁଁ କହିଲି, ବର୍ତ୍ତମାନ ଆପଣ କହୁଛନ୍ତି ବେସରକାର କଥା। ଆଚ୍ଛା, ବେସରକାରୀ ପୁଣି ବିଭିନ୍ନ ପ୍ରକାର ଅଛି, ଆମେ ଶିଳ୍ପ କଳକାରଖାନା ଦେଖୁଛେ ଏବଂ ଅନ୍ୟାନ୍ୟ ଛୋଟ ଛୋଟ କ୍ଷେତ୍ର ମଧ୍ୟ ଆମେ ଦେଖୁଛେ। ଶିଳ୍ପ କଳକାରଖାନା କ୍ଷେତ୍ରରେ ସବୁଠୁ ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ ରାଜ୍ୟ ସରକାରଙ୍କର, ଯେ ସେ କହୁଛନ୍ତି ଯେ ଆମେ କେନ୍ଦ୍ର ସରକାରଙ୍କ ଠୁ ଆମେ ଅଧିକା GDP ବୃଦ୍ଧି, ଆମର ଅଭିବୃଦ୍ଧି ଅର୍ଥନୀତିରେ ଯଥେଷ୍ଟ ହେଉଛି, କିନ୍ତୁ ଆପଣ ଦେଖିବେ ଯଦି ଅଭିବୃଦ୍ଧି ପ୍ରକୃତରେ ହେଉଛି, ବାସ୍ତବ ପକ୍ଷେ ଯଦି ଅଭିବୃଦ୍ଧି ହେଉଛି, ତାହେଲେ ରାଜ୍ୟ ରାଜସ୍ୱ ବଢିବ, ତା ସହିତ ରୋଜଗାର ନିଯୁକ୍ତି ମଧ୍ୟ ବଢିବାର ଆବଶ୍ୟକତା ରହିଛି, କିନ୍ତୁ ସେଇଟା ହଉନାହିଁ। ତା ମାନେ କୋଉଠି ନା କୋଉଠି ଗୋଟେ ଆମର ଗୋଟେ ଅସୁବିଧା ରହିଛି ଅର୍ଥନୀତିରେ, ଯେ ଆମେ ଅଭିବୃଦ୍ଧିଟା ପ୍ରକୃତ ପକ୍ଷେ ଆମର ବଢୁନାହିଁ। ତେଣୁ ଆମର ଯଦି ଅଭିବୃଦ୍ଧି ବଢୁଥାନ୍ତା ଏବଂ ନିଯୁକ୍ତି ବଢୁଥାନ୍ତା, ତାହେଲେ ଆମର କଳକାରଖାନାରେ ମଧ୍ୟ ନିଯୁକ୍ତି ବଢିଥାନ୍ତା। ଆପଣ ଯଦି ଯେକୌଣସି ଗୋଟେ ମାଇନିଂ କମ୍ପାନୀକୁ ଯିବେ, ଯଦି ଏକ୍ସପ୍ଲୋରେସନ୍ କମ୍ପାନୀ, ଯଦି ଆପଣ କେଉଁଝର ଆପଣ ଯାଆନ୍ତୁ, ଆପଣ ଗୋଟେ ମାଇନିଂ କମ୍ପାନୀକୁ ଯିବେ, ଆପଣ ଲକ୍ଷ୍ୟ କରିବେ ବେଶୀ ଦୂରକୁ ଯିବାନି, କାହିଁକି ନା ଆପଣ ଜାଣିଥିବେ ଯେତେବେଳେ କୋରୋନା କଥା ସାମ୍ନାକୁ ଆସିଲା, କୋରୋନା ସମୟରେ ଆପଣ ଜାଣିଥିବେ
ଯେଉଁ ବାହାର ରାଜ୍ୟରେ ଯେଉଁ ଯୁବକ ଯୁବତୀ ମାନେ ଗଲେ, ଦାଦନ ଖଟିବାକୁ ଗଲେ, ସେମାନେ ସେଠାରୁ ଫେରିଲେ, ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସିଲା, ଏଥିରେ ଗୋଟେ କଥା ସ୍ପଷ୍ଟ ହୋଇଗଲା ଯେ ଆମ ରାଜ୍ୟରେ ଯୁବକ ଯୁବତୀ କାହିଁକି ବାହାର ରାଜ୍ୟ ଉପରେ ନିର୍ଭରଶୀଳ, କାହିଁକି ରାଜ୍ୟରେ ନିଯୁକ୍ତି ସୃଷ୍ଟି କରାଯାଇ ପାରୁନି, ଯଦି ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି ସେଗୁଡ଼ିକୁ ଯଦି ସଠିକ ରୂପେ ଧ୍ୟାନ ଦିଆଯାଏ, ଯେଉଁ କଳକାରଖାନା ଗୁଡ଼ିକ ବନ୍ଦ ରହିଛି, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଓଟିଏମ୍ କଥା କହିବା ଏବଂ ଟାଇଟାନିୟମ କଥା କହିବା, ଯାହା ଗଞ୍ଜାମରେ ରହିଛି, ତା ମଧ୍ୟ ରୁଗ୍ଣ ଅବସ୍ଥାରେ ପଡ଼ି ରହିଛି, ଚିନି କଳ କଥା କହିବା, ଟେକ୍ସଟାଇଲ୍ କଥା କହିବା, ପାୱାରଲୁମ୍ କଥା କହିବା, ଏ ସବୁ ଗୁଡ଼ିକୁ ଯଦି ଧ୍ୟାନ ଦିଆଯାଏ ତାହେଲେ ଏ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ସୃଷ୍ଟି କରାଯାଇ ପାରନ୍ତା। ଶ୍ରୀଯୁକ୍ତ ମିଶ୍ର, ଠିକ କଥା ମୁଁ କହୁଛି, ଯେହେତୁ ନିଯୁକ୍ତି ଆପଣ ଯାଆନ୍ତୁ ଯେକୌଣସି ମାଇନିଂ କମ୍ପାନୀ ବା ଗୋଟେ ଇଣ୍ଡଷ୍ଟ୍ରିକୁ ଆପଣ ଯାଆନ୍ତୁ, ପୂର୍ବରୁ ଯୋଉ ଆଲୋଚନା କରୁଥିଲେ ଆପଣ, ରାଇକଲା ଷ୍ଟିଲ୍ ପ୍ଲାଣ୍ଟ ହଉ ବା ଯେକୌଣସି କ୍ଷେତ୍ର ଦେଖନ୍ତୁ, ଆପଣ ଦେଖିବେ ଯେ ଓଡ଼ିଶାର ଲୋକଟେ କିଏ ଥିବ ନା ଯେ ସିକ୍ୟୁରିଟି ଗାର୍ଡ ବା ତଳ ସ୍ତରର ସେମାନେ ପୁଣି କଣ୍ଟ୍ରାକ୍ଚୁଆଲ ହେଇକି ଥିବ ଏବଂ ଆଉଟସୋର୍ସ ହେଇକି ଥିବ, ସେ ତେଣୁ ସେ କମ୍ପାନୀର ଷ୍ଟାଫ ହେଇକି ନଥିବ। ଆପଣ ଦେଖିବେ ବଡ଼ ବଡ଼ ଷ୍ଟାଫ ଯୋଉମାନେ ଅଛନ୍ତି, ଯୋଉମାନେ ଟେକ୍ନିକାଲ ଷ୍ଟାଫ, ଯୋଉମାନେ ଇଞ୍ଜିନିୟରିଂ ଷ୍ଟାଫ, ସେମାନେ ସବୁ ବାହାର ଷ୍ଟେଟରୁ ଆସନ୍ତି। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ, ତେଣୁ ଆମ ରାଜ୍ୟର ଲୋକମାନଙ୍କ ପାଇଁ, ଆମ ରାଜ୍ୟର ଯୁବକମାନଙ୍କ ପାଇଁ ସେ ଆମର ଯେତିକି ଶିଳ୍ପ କଳକାରଖାନା ଅଛି ସେଠି ଆମର ଚାକିରି ଦିଆଯାଏ ନାହିଁ। ଶିଳ୍ପ ସୃଷ୍ଟି କରିବା ଆଉ ଚାକିରି ଦବା, ସେଇଟା ସରକାରଙ୍କ ଗୋଟେ ପ୍ରାୟୋରିଟି। ଶିଳ୍ପ ଆମେ କହିଲେ ଯେ କରୋନା ସମୟରେ ଗୋଟେ ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟ ଆମର ଆସିଛି, ତେଣୁ ଫରେନ୍ FDI ଯଦି ଆମର ଆସିଛି ତାହେଲେ ନିଯୁକ୍ତି କାହିଁକି ଆମର ବଢ଼ୁନାହିଁ। ତେଣୁ ଆପଣ ଦେଖିବେ 1,000 କୋଟି ଟଙ୍କା ଯଦି ଆମର FDI ଆସୁଛି ତାହେଲେ ଆମର ଏମ୍ପ୍ଲୟମେଣ୍ଟ ମାତ୍ର ପାଉଛନ୍ତି 300-400 ଏମ୍ପ୍ଲୟମେଣ୍ଟ ବା ମ୍ୟାକ୍ସିମମ୍ 1,000 ଲୋକ ଆମର ପାଉଛନ୍ତି। ତେଣୁ ଆ ଦ୍ୱାରା ଆମର ଯଦି ନିଯୁକ୍ତି କ୍ଷେତ୍ରରେ ବା ନିଯୁକ୍ତି କ୍ଷେତ୍ରରେ ସୃଷ୍ଟି ହେଇଥିବା ଯୋଉ ସଙ୍କଟଟି, ଏଟା ଆ ଦ୍ୱାରା କେବଳ ପୂରଣ ହେଇପାରିବ ନାହିଁ। ତା ଦ୍ୱାରା କ'ଣ ହବ, ଦେଶାନ୍ତର ହେବେ ଏବଂ ଲୋକମାନେ ବାହାରକୁ ଯିବେ, ସେଇଥିପାଇଁ ସେମାନେ ବାହାରକୁ ଯାଉଛନ୍ତି। ଯଦି ସରକାର ନିଯୁକ୍ତି ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଯୋଜନା କରନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରତ୍ୟେକ ବର୍ଷ ଆମେ କେତେ ପରିମାଣର ନିଯୁକ୍ତି ଆମେ ହ୍ରାସ କରିବୁ, ସେଭଳିଆ ଗୋଟେ ଧାର୍ଯ୍ୟ ଲକ୍ଷ୍ୟ ରଖନ୍ତେ, ତାହେଲେ ଯାଇକି ରାଜ୍ୟ ନିଯୁକ୍ତି ହ୍ରାସ ପାଆନ୍ତା। ଏମିତି ମଝିରେ ମଝିରେ ଗୋଟେ ଗୋଟେ ଆଲୋଚନା କରୁଥିବେ ଏବଂ ମଝିରେ ମଝିରେ ଗୋଟେ ଗୋଟେ କହୁଥିବେ ଯେ ନାଇଁ ଆମେ ନିଯୁକ୍ତି ଆମେ ହ୍ରାସ ପାଉଛି ଏବଂ ଶିଳ୍ପ କଳକାରଖାନା ବଢ଼ୁଛି, ଆ ଦ୍ୱାରା ଆମ ନିଯୁକ୍ତି ହ୍ରାସ ପାଇବନି ଭବିଷ୍ୟତରେ। ତେଣୁ ଫଳରେ କ'ଣ ହବ ନା, ଯୋଉ ରୁଗ୍ଣ ଇଣ୍ଡଷ୍ଟ୍ରି ଯୋଉମାନେ ଅଛନ୍ତି ବା ଯୋଉମାନେ ଜୋତା କାରଖାନା ଯିଏ ଆମର ଥିଲା, ଆମର ଗ୍ଲାସ ଇଣ୍ଡଷ୍ଟ୍ରି ଆମର ଥିଲା, ଆମର ରାଜ୍ୟ ସରକାର କୋଟି ନା କୋଟି ନିଜ ଦୋଷ ତ୍ରୁଟି ତ ଦେଖିପାରୁନାହାନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ ଉପରେ ଓଲଟା ଦୋଷ ଠେଲି ଦେଉଛନ୍ତି ଯେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ଯେ ଆମ ଭାରତ, କାହିଁକି ନା ଆମେ ପ୍ରଥମେ ରାଜ୍ୟ କଥା ଆଲୋଚନା କରିବା, ତାପରେ ଭାରତ କଥା ଅର୍ଥାତ୍ ଦେଶ କଥା ଆଲୋଚନା କରିବା, କିନ୍ତୁ ଆମ ରାଜ୍ୟରେ ଯେଉଁ ବେକାରୀ ସୃଷ୍ଟି ହେଉଛି। ତେବେ ଶ୍ରୀଯୁକ୍ତ ମିଶ୍ର, କାଲି ଯେତେବେଳେ ବିଧାନସଭାରେ ପ୍ରସଙ୍ଗରେ ଆଲୋଚନା ହୋଇଥିଲା, କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ଏକଥା କହିଥିଲେ ଯେ ଯେଉଁ ପ୍ରଶ୍ନର ଉତ୍ତରରେ ବୈଷୟିକ ଶିକ୍ଷା ମନ୍ତ୍ରୀ ଯାହା ଉତ୍ତର ରଖିଥିଲେ ତାହା ଜଣାଇ ଦେବା ପାଇଁ ଚାହିଁବି ଯେ 2020 ଏବଂ 21 ରାଜ୍ୟର ବିଭିନ୍ନ ITIରେ ପାଖାପାଖି 51,596 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ ଏବଂ ତାପରେ 2019-20 51,502 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ଏସବୁ ଭିତରେ 2020 ଯଦି କହିବା, 2020 କଥା ଯଦି କହିବା, 2021 ଚାଲିଛି, 2020 କଥା ଯଦି କହିବା, ତେବେ ମାତ୍ର 1,135 ଜଣ ନିଯୁକ୍ତି ପାଇଥିବା ବେଳେ 2019-20 ମାତ୍ର 1,428 ଜଣ ନିଯୁକ୍ତି ପାଇଛନ୍ତି। ତେଣୁ ଏ ତଥ୍ୟକୁ ଯଦି ହିସାବକୁ ନିଆଯାଏ, ଯଦି ଆଲୋଚନାକୁ ନିଆଯାଏ, ତେବେ ITI ପାଠ୍ୟକ୍ରମରେ ପ୍ରତିବର୍ଷ ହାରାହାରି 50% ଅର୍ଥାତ 50,000 ଛାତ୍ରଛାତ୍ରୀ ଆଡମିସନ କରୁଛନ୍ତି, କିନ୍ତୁ ସେଥିରେ 5% ନିଯୁକ୍ତି ପାଉଛନ୍ତି, କାହିଁକି ଏଭଳି ଦୟନୀୟ ସ୍ଥିତି? ନାଇଁ, କେନ୍ଦ୍ର ରାଜ୍ୟ ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ପରିଧି ଅଛି, କେନ୍ଦ୍ର କିଛି ପରିମାଣରେ କୋଉଟା କୋଉଟା ଦାୟୀ ରହିବ ଏବଂ ରାଜ୍ୟ କୋଉଟା କୋଉଟା ଦାୟୀ ରହିବ ସେମାନେ ନିର୍ଦ୍ଦିଷ୍ଟ ବା ଜାଣିବା ଦରକାର। ଜନସାଧାରଣଙ୍କୁ ଗୋଟେ ଅନ୍ନେସେସରି ଲୋକମାନଙ୍କୁ କୁହନ୍ତୁନି ଯେ ରାଜ୍ୟ କୋଉ କେନ୍ଦ୍ର ଦାୟୀ, କେନ୍ଦ୍ର କୋଉ ରାଜ୍ୟ ଦାୟୀ, ଏ ଜିନିଷ କଲେ ଅର୍ଥନୈତିକ ପ୍ରଗତି ହେଇପାରିବ ନାହିଁ। ତେଣୁ ଯଦି ଆମେ ଶ୍ରମ ବା ଏଇ ଯୋଉ ନିଯୁକ୍ତି ଆମେ କହୁଛେ, ସବୁ ବିଭାଗ ଦାୟୀ, ସବୁ ମନ୍ତ୍ରଣାଳୟ ଦାୟୀ ଏବଂ ରାଜ୍ୟ ଏବଂ କେନ୍ଦ୍ର ଉଭୟ ମଧ୍ୟ ଦାୟୀ, କିନ୍ତୁ ଅର୍ଥାତ୍ ଶ୍ରୀଯୁକ୍ତ ମିଶ୍ର, ଆଜି ଯୋଉ ବେକାରୀ ସମସ୍ୟା ଦେଖାଦେଇଛି ରାଜ୍ୟରେ, ଏଥିପାଇଁ କେବଳ ରାଜ୍ୟ ସରକାର ହିଁ ଦାୟୀ? ଆଜି ଯେଉଁଭଳି ଭାବେ ଯୁବପିଢି ପଥଭ୍ରଷ୍ଟ ହେଉଛନ୍ତି, ଦାଦନମୟା ହେଉଛନ୍ତି, ଘରକୁ ଶବ ଫେରୁଛି, ଏବଂ ଯେଉଁ ପ୍ଲାଣ୍ଟ ଗୁଡ଼ିକ ରାଜ୍ୟରେ ବନ୍ଦ ରହିଛି ତାକୁ ଧ୍ୟାନ ଦିଆଯାଉନି, ଏସବୁ ପ୍ରସଙ୍ଗକୁ ଯଦି ଆଲୋଚନାକୁ ନିଆଯାଏ, କୋଟା କୋଟି ରାଜ୍ୟ ସରକାର ଯୁବପିଢିକୁ ନିଯୁକ୍ତି ଦେବାରେ ବିଫଳ, ଏବଂ ଏ କଥା ମଧ୍ୟ ପ୍ରତିଟି ଯୁବପିଢି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ଯେ ରାଜ୍ୟ ସରକାର ନିର୍ବାଚନ ସମୟରେ ବାସ୍ଫୋଟ ମାରୁଛନ୍ତି, ସୁନେଲି ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସରକାର ଭୁଲି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାସ ମିଶ୍ର, ଆମ ସହିତ ଯୋଡ଼ିଥିଲେ ଅର୍ଥନୀତିଜ୍ଞ, ତାପରେ ଏହା ସହିତ ଆମ ସହିତ ରାଜୀବ ସାହୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ଯୋଡ଼ିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍ କୁ ଏଇଠି ରଖୁଛୁ, ନମସ୍କାର।